ମୟୂରଭଞ୍ଜ ଜିଲ୍ଲା ବାଙ୍କିଶୋଳଠାରେ ଥିବା ଆଦାନୀ କିସ୍ତ ଆବାସିକ ବିଦ୍ୟାଳୟ କ୍ୟାମ୍ପସରେ ପ୍ରସ୍ତୁତ ହୋଇଥିବା 200 ଶଯ୍ୟା ବିଶିଷ୍ଟ COVID-19 ହସ୍ପିଟାଲ ବୁଧବାର ଲୋକାର୍ପିତ ହୋଇଯାଇଛି। ଓଡ଼ିଶା ମାଇନିଂ କର୍ପୋରେସନ ସହାୟତାରେ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲର ଏହି ଶାଖାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। 20 ICU ବିଶିଷ୍ଟ ଏହି ହସ୍ପିଟାଲ ବାଙ୍କିଶୋଳଠାରେ କାର୍ଯ୍ୟକ୍ଷମ ହୋଇଛି। କରୋନା ସଂକ୍ରମିତମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇ କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଫ୍ୟାସିଲିଟି ହେବ, ଏଥିରେ 10 ବେଡ୍ ରହିବ ICUରେ ଆଉ 10 ବେଡ୍ ରହିବ HDU ହାଇ ଡିପେଣ୍ଡେନ୍ସି ୟୁନିଟ୍, ଯେଉଁଥିରେ କି କୋଭିଡ୍ ପେସେଣ୍ଟସ୍ମାନଙ୍କୁ ଇଣ୍ଟେନ୍ସିଭ୍ କେୟାର୍ କ୍ରିଟିକାଲ୍ କେୟାର୍ ଦିଆଯିବ। ବାକି ଯେଉଁ ବେଡ୍ ରହିବ ସେ ଆଇସୋଲେସନ୍ ୱାର୍ଡ ହିସାବରେ ରହିବ। ଅଲ୍ ଇନ୍ ଅଲ୍ ଆମେ 200 ପେସେଣ୍ଟସ୍କୁ ଏଇଠି କେଟର କରିପାରିବା। ତା ସହିତ ଏଇଠି OPDର ବି ବ୍ୟବସ୍ଥା ଅଛି, ଆମେ ପେସେଣ୍ଟସ୍କୁ ସ୍କ୍ରିନ୍ କରିପାରିବା, ତାଙ୍କର ଟେଷ୍ଟିଂ ବି କରିପାରିବା। ପେସେଣ୍ଟସ୍ମାନଙ୍କୁ ଯାହା ବି ସୁବିଧା ଦିଆଯିବ ସେଇଟା ମାଗଣାରେ ଦିଆଯିବ, କୌଣସି ତାଙ୍କ ତରଫରୁ ଚାର୍ଜ କରାଯିବ ନାହିଁ। ତାଙ୍କୁ ଏଇଠି ରହିବା, ଖାଇବା, ଟ୍ରିଟମେଣ୍ଟ, ମେଡ଼ିସିନ୍ ଏଭ୍ରିଥିଙ୍ଗ ୱିଲ୍ ବି ପ୍ରୋଭାଇଡ଼େଡ଼୍ ଫର୍ ଫ୍ରି। ଏଇ ଯେଉଁ ହସ୍ପିଟାଲ ଅଛି ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ, ଆଉ କଲିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ମିଳିତ ସହଯୋଗରେ ଆମେ ଆଜି ଲଞ୍ଚ କରିପାରିଛୁ। ଆଉ ମୋତେ ବହୁତ ଖୁସି କି ଆମେ ମୟୂରଭଞ୍ଜର ସମସ୍ତ ବାସୀଙ୍କ ପାଇଁ ଏଇଟା ଗୋଟେ ଫ୍ୟାସିଲିଟି ଆମେ କ୍ରିଏଟ୍ କରୁଛୁ। ଆପଣମାନେ ଜାଣିଛନ୍ତି କି ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ନାହିଁ, ବଟ୍ ତାହେଲେ ବି ଆମେ ପ୍ରିପାରେସନ୍ କରିକି ରଖିଛୁ, ପ୍ରସ୍ତୁତି କରିକି ରଖିଛୁ। ଆଣ୍ଡ ଯଦି ଆମେ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଅଛି କି ଆମ ଜିଲ୍ଲାରେ ଗୋଟେ ବି ଏମିତି କେସ୍ ନ ହଉ, ବଟ୍ ଯଦି ଜିଲ୍ଲାରେ କେସ୍ ହେଉଛି ତ ତା ପାଇଁ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆଉ ଯିଏ ବି ପେସେଣ୍ଟସ୍ ଯଦି ହେବେ ଜିଲ୍ଲାରେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ପାଇଁ, ତାଙ୍କର ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ଏଇଠି ଅଛି। ମୟୂରଭଞ୍ଜ ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।